ମୂଲ୍ୟବୋଧର ନାମ ଆକ୍ସିଓଲୋଜି। ଦର୍ଶନଶାସ୍ତ୍ରର ବା ଫିଲୋସଫିର ତୃତୀୟ ଶାଖାର ନାମ ଆକ୍ସିଓଲୋଜିର ଅର୍ଥ ମୂଲ୍ୟବୋଧର ଅଧ୍ୟୟନ। ଭ୍ୟାଲ୍ୟୁ ବା ମୂଲ୍ୟବୋଧ ମାନବ ଜୀବନ ଅତିବାହିତ ପାଇଁ ଧ୍ୟେୟ ବା ମୁଖ୍ୟ। ମୂଲ୍ୟବୋଧରେ ମାନବ ଜୀବନ ତିଷ୍ଠେ। ମୂଲ୍ୟବୋଧ ନଥିଲେ ମାନବ ଜୀବନ ଅଚିରେ ଧ୍ୱଂସ ହୋଇଯାଏ। ମଣିଷ ଓ ତା'ର ଜାତି ମୂଲ୍ୟବୋଧକୁ ଜଗତରେ ପ୍ରତିଷ୍ଠା ଦେଇ ଜୀବନର ପ୍ରତି ପଦକ୍ଷେପରେ ପାଳିବା ପାଇଁ ଜଗତକୁ ମାନବ ଜୀବନର ଜନ୍ମ ନେଇ ଆସିଛି। ମୂଲ୍ୟବୋଧ ବିହୀନ ଜୀବନ ଜୀବନରେ ଗଣ୍ୟ ନୁହେଁ। ମୂଲ୍ୟବୋଧ ଥିଲେ ଜୀବନରେ ଶାନ୍ତି ଓ ଉନ୍ନତି ଆସେ। ମୂଲ୍ୟବୋଧ ଜୀବନକୁ ଏକତା ସୂତ୍ରରେ ବାନ୍ଧି ରଖେ। ଏହା ଶିକ୍ଷିତ ଜୀବନର ଶୁଭଲକ୍ଷଣ। ମହନୀୟ ମାନବ ଜୀବନର ଭାଟ୍ ବା ଭ୍ୟାଲ୍ୟୁ ଏଡେଡ୍ ଟ୍ୟାକ୍ସ। ଜୀବନ ପାଇଁ ଜୀବନର ଅପର ଦେୟ ବା ଦାନ ଜୀବନ ବିତାନର ମୂଳ ଉପାଦାନ। ଏହା ଶିକ୍ଷା ପ୍ରଦାନ ଏବଂ ପ୍ରଦର୍ଶନିକ ଦୃଷ୍ଟିପାତ। ସମାଜ ଦେଖେ କି ବ୍ୟକ୍ତି ମଣିଷଟି ସମାଜର ମଙ୍ଗଳ ପାଇଁ ମୂଲ୍ୟବୋଧ ଜୀବନକୁ ଦର୍ଶନରେ ଥାଇ କେମିତି ଉତ୍ସର୍ଗ କରୁଅଛି, ଦେଇ ଦେଉଅଛି। ମଣିଷ କଦାପି ବ୍ୟକ୍ତିଗତ ନୁହେଁ, ସେ ସର୍ବଦା ସାମାଜିକ ଅଂଶ। ସମାଜର ସତ୍ତା, ସମାଜର ଲାଳନ ପାଳନରେ ହିଁ ତା'ର ଜୀବନ ବଞ୍ଚେ ତଥା ବଢ଼େ। ଯେଉଁ ସମାଜ ହେଉଛି ବ୍ୟକ୍ତି ବା ଜଣେ ମଣିଷର ପରିବାର। ପରିବାର ସମାଜର କ୍ଷୁଦ୍ର ପ୍ରତିରୂପ ରୂପେ କଥିତ ହୋଇଥାଏ। ମଣିଷ ସଭ୍ୟ ହୁଏ ପାରିବାରିକ ସମାଜର ଶିକ୍ଷା ପାଇ। ଯେଉଁଥିପାଇଁ ଇଂରାଜୀରେ କଥିତ ଅଛି, ଫ୍ୟାମିଲି ଇଜ୍ ଦ ଫାର୍ଷ୍ଟ ସ୍କୁଲ ଅଫ୍ ସିଟିଜେନସିପ୍, ଅର୍ଥାତ୍ ନାଗରିକତ୍ୱର ପ୍ରାଥମିକ ଶିକ୍ଷାକେନ୍ଦ୍ର ହେଉଛି ମଣିଷର ପରିବାର। ଯେଉଁଠୁ ମଣିଷ ଜନ୍ମ ହୋଇ ପାଳିତ ରୀତିରେ ମାନବର ବୃହତ୍ତର ସମାଜକୁ ବିଦ୍ୟାଳୟିକ ଶିକ୍ଷାକେନ୍ଦ୍ର ଦେଇ ଆସେ। ସ୍କୁଲରେ ଶିଶୁ ତାରି ଭଳି ଅସଂଖ୍ୟ ଶିଶୁଙ୍କ ଦଳ ବା ସମ୍ପ୍ରଦାୟକୁ ସାମ୍ନା କରେ। ଯେଉଁଠି ଦର୍ଶନର ପ୍ରାରମ୍ଭିକ ମାନବିକ ମୂଲ୍ୟବୋଧର ସ୍ଥାୟୀ ପ୍ରତିଷ୍ଠା ଥାଏ। ବ୍ୟବହାର ଆଚରଣ ଦ୍ୱାରା ଦେଖି ଦେଖାଇ ପାରିଲେ ଶିକ୍ଷା ଗ୍ରହଣ ସୁରୁଚିସମ୍ପନ୍ନ ହୁଏ। ନହେଲେ ବ୍ୟବସ୍ଥାରେ ବିଘଟନ ଦେଖାଯାଏ। ପିଲାଙ୍କ ମଧ୍ୟରେ ମାଡ଼ପିଟ, ଦୁଷ୍ଟ ପିଲାଙ୍କୁ ଶିକ୍ଷକଙ୍କର ଶାସନ ଦାନରେ ମୂଲ୍ୟବୋଧର ଅଭାବ ହିଁ ଜଳ ଦିଶିଯାଏ। ମଣିଷର ସମଗ୍ର ଜୀବନ ହେଉଛି ଏକ ବିଦ୍ୟାଳୟ। ଯେଉଁଥିପାଇଁ ପ୍ରାବନ୍ଧିକ ଚିତ୍ତରଞ୍ଜନ ଦାସ ଜୀବନ ବିଦ୍ୟାଳୟ ନାମରେ ବହିଟିଏ ଛାପିଛନ୍ତି। ଶିକ୍ଷା ଏବଂ ଶିଖିବା ଏଇ ଜୀବନ ବିଦ୍ୟାଳୟରେ ଥାଏ। ଆଉ ମାନବୀୟ ସଦ୍ଗୁଣାବଳୀ ବା ଭର୍ଚ୍ୟୁଜ୍ ତଥା ଭ୍ୟାଲ୍ୟୁଜ୍ ବା ମୂଲ୍ୟବୋଧ ଜଡ଼ିତ ପ୍ରଖ୍ୟାପିତ ପାଇଁ ରହିଥାନ୍ତି। ନହେଲେ ଝଗଡ଼ା ମୁଣ୍ଡ ଟେକେ, ଜୀବନ ସୁରୁଖୁରୁରେ ଶାନ୍ତିମୟତାରେ ବିତି ପାରେନି। ଦର୍ଶନଶାସ୍ତ୍ର ବା ଇଂରାଜୀର ଫିଲୋସଫିର ଏହି ତୃତୀୟ ଶାଖା ମୂଲ୍ୟବୋଧର ଅଧ୍ୟୟନ ବା ଷ୍ଟଡି ଅଫ୍ ଭ୍ୟାଲ୍ୟୁଜର ଉପାଦାନ ବା ଏଲିମେଣ୍ଟସ୍ ସମ୍ପର୍କରେ ପର୍ଯ୍ୟାୟକ୍ରମେ ଆଲୋଚିତ ହେବ। ଆଦର୍ଶ ଓ ମୂଲ୍ୟବୋଧ ମଣିଷ ଜୀବନର ବ୍ୟବହାର, ଲକ୍ଷ୍ୟ, କର୍ତ୍ତବ୍ୟ ଅକର୍ତ୍ତବ୍ୟ, ବସ୍ତୁ ଧାରଣା, କର୍ମ କରିବାର ଉଲ୍ଲେଖକରଣ, ନୈତିକତା, ଭୁଲ ଠିକ୍ ମଧ୍ୟରେ ପାର୍ଥକ୍ୟ ନିରୂପଣ, ସୁଖ ଦୁଃଖ ଭୋଗର ହେତୁ, ଆଶା ଆକାଂକ୍ଷା, ବୋଲି ବଚନ, ସଦାଚାର, ସାହାଯ୍ୟ ସହଯୋଗ, ସତ୍ୟବାଦିତା, ଶ୍ରଦ୍ଧା, ତ୍ୟାଗ, ପ୍ରେମ, ପ୍ରତ୍ୟାଶା, ଦାନ, କ୍ଷମା ଇତ୍ୟାଦି ହେଉଛି ମାନବୀୟ ଦାର୍ଶନିକ ମୂଲ୍ୟବୋଧର ସମୂହ ସାମଗ୍ରିକ ଉପାଦାନ। ଆଦର୍ଶ କହିଲେ ଇଂରାଜୀର ଆଇଡିଆଲକୁ ବୁଝାଏ। ଗୁଣବାନ ତା'ର ନମୁନାୟିତର ସତ୍ତା ହିଁ ଆଦର୍ଶ। ଜୀବନର ସବୁଠି ଆଦର୍ଶ ରହେନା, ମଣିଷ ଅନାଦର୍ଶ ହୋଇଥାଏ। ଯେମିତି କଂସର ଚରିତ୍ର ଆଦର୍ଶବାଦୀ ନୁହେଁ। ମଥୁରାମଙ୍ଗଳ କାବ୍ୟରେ ଅଛି, ଲେଖିଅଛି କଂସ ହୋଇ ମହାରସ, ଆରେ ଗୋପପତି ନନ୍ଦ, ଆଜ୍ଞା ପ୍ରମାଣେ ତତ୍କାଳେ ଆସିବୁ, ନୋହିଲେ ଛେଦିବି ସ୍କନ୍ଧ। ଜାଣୁ ତ ମୋହର ବଳବୀର୍ଯ୍ୟ କେତେ, ଅଇରି କୂଳକୁ କେତୁ, ପ୍ରତିଜ୍ଞାରେ ରଣ ତେଜି ମହାରାଜ, ପୁତ୍ର ହେଁ ଲଭନ୍ତି ମୃତ୍ୟୁ। କେବଳ ଶିରୀଷ କୁସୁମକୁ ମହା ପ୍ରଳୟ ବରଷା ଲୋଡ଼ି, ସେହି ପ୍ରାୟେ ମୁହିଁ ସେହି ପ୍ରାୟେ ତୁହି, ଶିଶିରେ ଯିବୁ ତୁ ସଢ଼ି। କଂସର ଚିଟାଉ ନାମକ ପଦ୍ୟଟି ମୋର ନବମ ଶ୍ରେଣୀର କବିତା ପ୍ରବେଶ ବହିରେ ପଦ୍ୟ ପାଠ୍ୟ ଥିଲା। ରାଇରଙ୍ଗପୁର ଉଚ୍ଚ ବିଦ୍ୟାଳୟରେ
ଅଭିମନ୍ୟୁ ଚାନ୍ଦ ନାମକ ସାର୍ ଧୋତି ଏବଂ ମୁଣ୍ଡଗଳା ହାଫ୍ସାର୍ଟ ପିନ୍ଧି ଆମକୁ ପଢ଼ାଇଥିଲେ। ଆଦର୍ଶବାଦ ବା ଆଇଡ଼ିଆଲିଜିମର ଅବକ୍ଷୟ ବା ଧ୍ୱଂସ ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କର ଅଦିନ ବଉଳ ନାମକ ଗଳ୍ପରେ ଦେଖାଯାଇଥାଏ। ଅଥଙ୍ଗା ଗାଁରେ ଶିକ୍ଷାର ବାତାବରଣ ବା ମାହୋଲ ଆଣିବା ପାଇଁ ଗାଁ ମୁଖିଆ ବୁଦ୍ଧି ପ୍ରଧାନେ ନିମ୍ନ ପ୍ରାଥମିକ ବିଦ୍ୟାଳୟ ପୁଣି ତାକୁ ଅପଗ୍ରେଡ୍ କରାଇ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପୁଣି ଉଚ୍ଚ ବିଦ୍ୟାଳୟ ଶେଷରେ କଲେଜରେ ପରିଣତ କରାଇଲେ ସିନା, ହେଲେ ଶିକ୍ଷାର ଆଦର୍ଶମୟ ବାତାବରଣ ବିଭଙ୍ଗ ହେଲା। ପୂର୍ବ ଭଳି ଆଉ ରହିଲା ନାହିଁ। କଲେଜ ଟୋକାଏ ଚୋର ହେଲେ, ମଦୁଆ ବନିଲେ, କଲେଜ ପରିସରରେ ଅସାମାଜିକ କାଣ୍ଡ ଭିଆଇଲେ, ଛେଳି ଚରାଳି ବୁଢ଼ୀର ଛେଳି ଚୋରି କରି ମାରି ଖାଇଲେ। ଇଂରାଜୀରେ କଥା ଅଛି, ନୋ କଲେଜ ନୋ ନଲେଜ। ହେଲେ ଗାଁର ଟୋକା ଦଳ ଶିକ୍ଷିତ ହେବା ବଦଳରେ ଅଶିକ୍ଷିତ ଅନାଦର୍ଶ ହୋଇଗଲେ। ଶେଷରେ ବୁଦ୍ଧି ପ୍ରଧାନେ ନିଆଁ ଲଗାଇ ଶିକ୍ଷା ମନ୍ଦିରକୁ ନିଜ ହାତରେ ଧ୍ୱଂସ ନଷ୍ଟ କରିଦେବାରୁ ଲୋକେ କୁହାକୁହି ହେଲେ, ଗଧିଆ ଘର ଆମର କି ଲୋଡ଼ା ହୋ, ଏ ଗଧିଆ ଘର ଏଠୁ ଗଲା ବରଂ ଭଲ ହେଲା। ଦେଖାଗଲା କଲେଜ ହତାରେ ଥିବା ବଉଳ ଗଛରେ ହଠାତ୍ ବଉଳ ଆସି ଦେଖାଦେଲା। ମାନେ ସ୍ଥାନିକ ପ୍ରକୃତି ମଧ୍ୟ ଚାହୁଁଥିଲା ଅଥଙ୍ଗା ଗାଁ ସେଇ ଅଥଙ୍ଗା ହୋଇ ରହିଯାଉ, ଉନ୍ନତିର ଆଲୋକ ନ ଦେଖୁ। ଶାନ୍ତନୁ ଆଚାର୍ଯ୍ୟଙ୍କର ଦୁର୍ବାର ନାମକ ଗପରେ ଦୁର୍ନୀତି ଦୁର୍ବାର ବା ଅବାରଣୀୟ। ଯେତେ ଦୁର୍ନୀତିର ନିରାକରଣର ଚେଷ୍ଟା କରାଯାଉଥିଲେ ମଧ୍ୟ ଦୁର୍ନୀତି ଦୁର୍ବାର ହୋଇ ମୂଷା ପ୍ରତୀକରେ ରହିଯାଇଅଛି ଗପଟିରେ। ମୂଷା ଘରୋଇ ଜୀବ, ଘରେ ରହେ। ତାକୁ ଗୃହସ୍ୱାମୀ ଓ ତାଙ୍କ ପୁଅ ମୂଷାକୁ ଦେଖି ମୂଷାମରା ଅଭିଯାନ କରିବାକୁ ଯାଇ ଘରର ସାମାନପତ୍ର, ଥାକ, ବୁଦ୍ଧମୂର୍ତ୍ତି, ବହି ସେଲ୍ଫ ଓଲାରି ହଟାଇ ମାରିବାକୁ ଚେଷ୍ଟା କରି ବି ମାରିପାରି ନଥିଲେ। ବୁଦ୍ଧମୂର୍ତ୍ତି ଭାଙ୍ଗିଲା। ମଣିଷର ବୁଦ୍ଧି ହତବମ୍ବ ହୋଇଗଲା। ଅଥଚ ମୂଷା ମଲା ନାହିଁ, ମରା ହୋଇ ପାରିଲା ନାହିଁ। କୋଉ ଛଟକରେ ପାଦ ଗୋଡ଼ ଗଳିରେ ଗଳିଯାଇ ପାର ଶତଚେଷ୍ଟା ବୃଥା ଗଲା, ବିଫଳ ହେଲା। ଠିକ୍ ଦୁର୍ନୀତିର ନଖ ଶିଖ ଥିବା ପ୍ରକାରେ ଖଜୁରୀ ଗଛ ସେ ମୂଳରୁ ପାହାଚ ପାହାଚ, ତାର ଗୁଣଗାନ କରାଯାଇ ପାରିବ ନାହିଁ। ପ୍ରତୀକଧର୍ମୀ ଆଭାସଧର୍ମୀ ଗଳ୍ପ ଦୁଇଟି ଏକଦା ପାଠ୍ୟାନ୍ତର୍ଗତ ହୋଇ ପାଠକୀୟ ବୌଦ୍ଧିକ ମସ୍ତିଷ୍କର ଉତ୍ଖାତକ ବା ଖୋଳାକାରୀ ରହିଥିଲା। ଆଦର୍ଶବାଦିତା ଶିକ୍ଷିତ ଲୋକଠାରୁ ମଧ୍ୟ ଆଶା କରାଯାଇ ପାରିବ ନାହିଁ। କବି ଗୁରୁପ୍ରସାଦ ମହାନ୍ତି ନିଜର ସୁନାର ଝରଣା ନାମକ କବିତାରେ ସୁନା ରଙ୍ଗର ଗୋରୀ ଗୌରବର୍ଣ୍ଣା ନଦୀର ତର୍କଣା ଧରିଥିବା ବେଶ୍ୟା କାମୁକିନୀ ନାରୀର ଘରକୁ ନିଜେ ମୁଁ ନାମର ପ୍ରଥମ ପୁରୁଷ ବାଚକତାରେ ବିଟପି ବେଶ୍ୟା ପୁରୁଷଟିଏ ହୋଇ ଶୀତରାତିର ଶିଶିର ସ୍ନାତ ତାରାଲୁଚା ରଜନୀରେ ଯୌନାକାଂକ୍ଷୀର ପ୍ରତିକ୍ରୀଡ଼ା ଲାଳସା ନେଇ ଯାଇଥିଲେ। ପଦ୍ୟ ବାକ୍ୟ ହେଲା, ହସି ହସି ଝରିଗଲା ସିମେଣ୍ଟର ଚଟାଣ ଉପରେ ସୁନାର ଝରଣା, ସେତେବେଳେ ଏ ଗଳିରେ ଲୋକ ଥିଲେ, ଖରା ଥିଲା, ଆଉ ମୋ ଦେହେ ଥିଲା ପୌଷର ପଳିତ ମୂର୍ଚ୍ଛନା। କବିତାରେ ଯୌନ ମିଳନର ଚିତ୍ର କବି ଦେଖାଇଛନ୍ତି ଖୋଲାଖୋଲି ନ କହି ଇଙ୍ଗିତ ବୁଦ୍ଧିଦୀପ୍ତ ଢଙ୍ଗରେ। ପରସ୍ପରର ସୁନା ଝରଣାର ବେଶ୍ୟା ଓ କବି ବିଟପି ପୁରୁଷ ମୁଁ ନାମ ବାଚକତାରେ ପ୍ରଦତ୍ତ ଅର୍ଥକୁ ପାଠକ ଆଉ କ'ଣ ବୁଝିବ? ତଥାପି କବିତାଟି M.A. ଶ୍ରେଣୀର ଓଡ଼ିଆ ପାଠ୍ୟକ୍ରମରେ ପ୍ରଚଳିତ ଥିଲା। କବି ହୁଏତ ନ ହୋଇ ନଥାଇ ପାରନ୍ତି, ପରନ୍ତୁ ମୁଁ ନାମ ଦେବାର ଉଦ୍ଦେଶ୍ୟ କ'ଣ ହୋଇପାରେ? ସେହିପରି ଅଳକା ସାନ୍ୟାଲ କବିତାରେ ଅଛି, କବି କହିଛନ୍ତି, ମୁଁ ତୁମକୁ ସ୍ୱପ୍ନ ଦେଖେ ମୋ ଢିଲା ପାଇଜାମା କାମିଜର ଅମରାବତୀରେ। ପରକୀୟା ପ୍ରୀତିର ଶାରୀରିକ ସମ୍ପର୍କ ସ୍ଥାପନ ଅମରାବତୀ ବା ସ୍ୱର୍ଗ ସୁଖଠାରୁ ଆହୁରି ସୁନ୍ଦର। ଆଦର୍ଶବାଦ କହେ, କୌଣସି ଜିନିଷ ଅତି ହୋଇଗଲେ ଶେଷରେ ଇତି ହୋଇଯାଇଥାଏ, ବା ଏକ୍ସେସ୍ ଅଫ୍ ଏନିଥିଙ୍ଗ ଇଜ୍ ବ୍ୟାଡ୍, ବା ଅତିରୁ ଇତି। ତେଣୁ ମଣିଷ ସମ୍ପର୍କ ସ୍ଥାପନରେ ସଂଯମ ବିଧି ଆପଣାଇବା ଉଚିତ। ଖୋଦା କୋରାନରେ କହିଛନ୍ତି, ସୀମା ଟପା କରି ମଣିଷ ମୋତେ ପସନ୍ଦ ନୁହନ୍ତି। ବାଲେଶ୍ୱର FM କଲେଜର ସୌମ୍ୟାଶ୍ରୀ ବିଶୀଙ୍କର ଜୀବନିକ ଦୁର୍ଘଟଣା ଆମକୁ ସେଇ ନୀତି ଶିକ୍ଷାରେ ପ୍ରବୋଧିତ କରୁନାହିଁ କି? କୋରାନ କହିଛି, ବେଶ୍ୟାବୃତ୍ତି ପାଖକୁ ଯାଅନା, ତାହା ବହୁତ ଖରାପ ରାସ୍ତା। ଯିଏ ଯାଇଛି ଶେଷରେ ସେ ବର୍ବାଦ ହୋଇଛି। ଆଲ୍ଲାହ ଦୁଷ୍ଟ ପାଜି ମର୍ଦୁଦ ଶୈତାନକୁ
ଛାଡ଼ିଛନ୍ତି ଅନୁମତି ଦେଇକି ମଣିଷକୁ ପଥଭ୍ରାନ୍ତ କରାଇ ତାଙ୍କ ନର୍କରେ ପକାଇବା ପାଇଁ। ସଂସ୍କୃତରେ କଥା ଅଛି, ଶ୍ରଦ୍ଧାବାନମ୍ ଲଭତେ ଜ୍ଞାନମ୍। ଯିଏ ଭଲ ପାଏ ବା ଶ୍ରଦ୍ଧାଶୀଳ ସେ ଜ୍ଞାନ ଲାଭ କରେ। ତେବେ ଦେଖିବାକୁ ପଡ଼ିବ ଶ୍ରଦ୍ଧା କୁଟିଳ ଅଛି କି ନିର୍ମଳ ଅଛି। କାରଣ ଶ୍ରଦ୍ଧା ସ୍ୱାର୍ଥାନ୍ୱେଷୀ ସୁବିଧାବାଦୀମୟ ଥାଏ। ଯେମିତି ଦେଖା ସାକ୍ଷାତରୁ ନାରୀ ପୁରୁଷ ଭଲ ପାଉଛନ୍ତି, ପ୍ରେମ କରି ଅବୈଧ ଶାରୀରିକ ସମ୍ବନ୍ଧ ରଖୁଛନ୍ତି, ପୁଣି ଛାଡ଼ବାଡ଼ ହୋଇ ଆତ୍ମହତ୍ୟା ହତ୍ୟା ପର୍ଯ୍ୟନ୍ତ କଥା ଯାଉଛି। ବୋକା ନିର୍ବୋଧ ଅଦୂରଦର୍ଶିତା ପ୍ରେମ ଫାଶରେ ସହଜରେ ପଡ଼ି ଯାଇ ନଷ୍ଟଭ୍ରଷ୍ଟ ହେଉଛି। କବିବର ରାଧାନାଥ ରାୟଙ୍କ ରଚିତ କେଦାରଗୌରୀ କାବ୍ୟ ପାଠକକୁ ଏହି ଶିକ୍ଷା ଦେଇଥାଏ। ଏହା ଜୀବନର ସଦାଚାର ନୁହେଁ। ଚନ୍ଦ୍ରଭାଗା କାବ୍ୟ କହେ, କିନ୍ତୁ ରୂପ ଥିଲେ ପ୍ରଚ୍ଛନ୍ନେ କେବେ ରସିକ ଛାଡ଼େ, ମଧୁ ଥିଲେ ପୁଷ୍ପେ ଯତନେ ଖୋଜି ମଧୁପ କାଢ଼େ। ଯେ ଅଟେ ଜଗତ ଜନର ମନ ନୟନ କାରା, ଅପ୍ରକଟ ହୋଇ ରହିବା ପାଇଁ କାହିଁ ତା ଚାରା। ଦେବତା ସୂର୍ଯ୍ୟ ନିଜର ବୃଥା ଗର୍ବ ଅଭିମାନ ଅହଙ୍କାର ଆଟପ ଦେଖାଇ କାମଦେବ କନ୍ଦର୍ପ ସହିତ ଝଗଡ଼ା କରି ଶତ୍ରୁ ହୋଇ ମୀନକେତନ ମଦନଙ୍କର ପ୍ରତିଶୋଧ ନେବାର ସଂକଳ୍ପରେ ଶେଷରେ ନିଜ ସୂର୍ଯ୍ୟ ମନ୍ଦିରକୁ ତ ସୁମନ୍ୟୁ ଋଷିଙ୍କ ଅଭିଶାପରେ ଭଙ୍ଗାଇ ମାଟିରେ ମିଶାଇ ଧୂଳିସାତ୍ କଲେ। ନିରୀହା ଚନ୍ଦ୍ରଭାଗାକୁ ସମୁଦ୍ର ଜଳରେ ଆତ୍ମହତ୍ୟା କରାଇ ମାରିଦେଲେ। ସଦାଚାର ବା ଭ୍ୟାର୍ଚ୍ୟୁ ନଷ୍ଟ ହେଲା। ଆଦର୍ଶ ଓ ମୂଲ୍ୟବୋଧ ଜୀବନର ବ୍ୟବହାର ଆଚରଣରେ ରହିପାରିଲା ନାହିଁ। ଅକର୍ତ୍ତବ୍ୟ ବା ଅନ୍ଡୁଏବୁଲ୍ କାମ କରିବାକୁ ମନା କରାଯାଇଛି। ଅମାନିଆ ହୋଇ କଲେ ପରିଣାମ ଭୋଗିବାକୁ ପଡ଼ିବ। ଏଭ୍ରି ଆକ୍ସନ୍ ହ୍ୟାଜ୍ ଅପୋଜିଟ୍ ରିଆକ୍ସନ୍ ଆଇନଷ୍ଟାଇନ୍ କହିଛନ୍ତି। ବା ପ୍ରତ୍ୟେକ କ୍ରିୟାର ବିପରୀତ କ୍ରିୟା ଅଛି। କର୍ତ୍ତବ୍ୟ ପାଳନେ ଯଶ ଧନ ଲୋଭେ ଦୁନିଆରେ କର୍ମବୀର, ଭାଗ୍ୟକୁ ଆଦରି କାପୁରୁଷ ସିନା ଦୁଃଖ ଭୋଗେ ବାରମ୍ବାର। ଏହା ହିଁ ମୂଲ୍ୟବୋଧର ବିଚାର। ଆପେ ଅର୍ଜିଲା କର୍ମମାନ ଆଗୁ ହୋଇବ ସାବଧାନ, କର୍ମଟି ସୁଖ ଦୁଃଖ ଦାତା। ଗଙ୍ଗାଧର କହିଛନ୍ତି, କର୍ମଫଳ ପ୍ରାଣୀ ଅବଶ୍ୟ ଭୁଞ୍ଜଇ କେକରି ପାରିବ ଆନ, ଶତ ପ୍ରତିଷେଧ ଲଙ୍ଘି ପଶିଥାଏ କର୍ମଫଳ ବଳୀୟାନ। ଭ୍ୟାଲ୍ୟୁ ବା ମୂଲ୍ୟବୋଧର ଏସବୁ ହେଉଛି ନମୁନା। ସୁଦୂର ଅତୀତରେ ଯେତେବେଳେ ମୁଁ 1981 ମସିହାରେ ବ୍ରହ୍ମପୁର ସହରର ବ୍ୟାରେକ୍ସ ମଇଦାନରେ ସ୍ୱାଧୀନତା ଦିବସ ପରେଡ୍ ଦେଖୁଥିଲି, ବୋଧହୁଏ ଜଣେ ନୂଆ ନୂଆ ପୋଲିସ ସବ୍ଇନ୍ସପେକ୍ଟର ଚାକିରି ପାଇଥିବା ସୁନ୍ଦର ସ୍ୱାସ୍ଥ୍ୟବାନ ଯୁବକ କର୍ମଚାରୀ ପୋଲିସ ପୋଷାକରେ ଥାଇ ରୂପରେ ସୁନ୍ଦର ଥିଲେ ସିନା, ହେଲେ ଭିତର ମନରେ ଅଭିମାନୀ ଥାଇ ବୋଧହୁଏ ଉପରିସ୍ଥ କର୍ମଚାରୀ ଏସ୍.ପି. ସାହେବଙ୍କୁ ନିଜ ଆନୁଗତ୍ୟ ବଶଂବଦତାର ସମ୍ମାନ ପ୍ରଦର୍ଶନ କରିବାକୁ ଭୁଲି ଯାଇଥିଲେ କି ମନରେ ଚାହୁଁ ନଥିଲେ, ମନ କଥା କିଏ ଜାଣେ। ଏସ୍.ପି. ଧରିଥିବା ପତଳା ଫିନ୍ ଫିନ୍ ଛଡ଼ିରେ ଯୁବ ପୋଲିସ ତଳିଆ କର୍ମଚାରୀଙ୍କର କୁ ମାଡ଼ ଦେଇ ଫଟାକ୍ସେ ପାହାରେ ବସାଇବାରୁ ସମ୍ବିତ ଚେତନା ଫେରିପାଇ ସରି ସାର୍ କହି ସାଙ୍ଗେ ସାଙ୍ଗେ 3 ହାତ ଦୂରରେ ପାଦ ସାମାନ୍ୟ ଟେକି ସାଲ୍ୟୁଟ୍ ମାରିଲେ। ଏସ୍.ପି. ରାଗିଯାଇ ତାଙ୍କୁ ପୋଲିସ ସଦର ମହକୁମାକୁ ବଦଳି କରାଇ ଦେଲେ। ଇନ୍ସପେକ୍ଟର ଡି.ଏସ୍.ପି. ବିଚାରକୁ ପାଟି ବି କଲେ। ଦେଶ ସ୍ୱାଧୀନ ହୋଇଛି, ହେଲେ ସରକାର ବାହାଦୁର ପାଖେ ମୁଣ୍ଡ ବିକି ତଳିଆ ସବୋର୍ଡ଼ିନେଟ୍ କର୍ମୀ କ'ଣ ସ୍ୱାଧୀନ ହୋଇପାରିବ? ପୁଣି ପୋଲିସ ଭଳି ଅତ୍ୟନ୍ତ ଶୃଙ୍ଖଳିତ ଚାକିରିରେ ବାହେଲ ହୋଇ। ପୋଲିସ ଏକାଡେମୀ ଶିକ୍ଷିତ କରାଇଥିବ, ହେଲେ ଛନଛନିଆ ଟୋକା ବାବୁଙ୍କର ଦିମାକରେ କଳଙ୍କି ଲାଗିଯାଇଥିଲା। ଚଳନ୍ତା ବସ୍ତୁ ସହିତ ଚଳନ୍ତି କର୍ମ କାର୍ଯ୍ୟାବଳୀ ଆଫେୟାର୍ସ ଧାରଣା ଆଇଡ଼ିଆ ବିଚ୍ୟୁତ ବିଗିଡ଼ି ଯାଇଥିଲା। ଗଙ୍ଗାଧର ତପସ୍ୱିନୀ କାବ୍ୟରେ ରହିଥିବା ମୂଲ୍ୟବୋଧର ବକ୍ତବ୍ୟ ପରିଚୟ ହେଲା, ଅନୁକମ୍ପା ତହିଁ ବୋଇଲେ ଶୀତେ, କାର୍ଯ୍ୟ କରେ ଲୋକ ଶ୍ରଦ୍ଧା ସହିତେ। ଫୁଲେ ଫୁଲେ ଯଥା ବିଭିନ୍ନ ବାସ, ଜୀବନେ ଜୀବନେ ଶ୍ରଦ୍ଧା ନିବାସ। ଦଇବୀ ମାନବୀ ଆସୁରୀ ଭେଦରେ ହୋଇଥାଏ ଫଳପ୍ରସୂ। ହ୍ୱେନ୍ ଦ୍ୟାର୍ ଇଜ୍ ଏ ୱିଲ୍ ଦ୍ୟାର୍ ଇଜ୍ ଏ ୱେର ଇଚ୍ଛା ଥିଲେ ଉପାୟ ଆସେ। ପ୍ରତ୍ୟେକ ପ୍ରକାର ଫୁଲର ବାସନା ଭିନ୍ନ ଭିନ୍ନ, ସେମିତି ଶ୍ରଦ୍ଧା ଭଲ ପାଇବାର ମାର୍ଗ ଐଶ୍ୱରୀୟ ମାନବୀୟ ଏବଂ ଦାନବୀୟ ହୋଇ ଜୀବନରେ ଫଳ ଦେଇଥାଏ। ଲିଓ ଟଲଷ୍ଟୟଙ୍କର ଗପର ନାମ ହେଲା ହ୍ୱେର୍ ଲଭ୍ ଇଜ୍ ଗଡ୍ ଇଜ୍। ଯହିଁ ପ୍ରେମ ତହିଁ ଈଶ୍ୱର। ମାର୍ଟିନ ନାମରେ ମୋଚିକୁ ବାଇବେଲ ପଢ଼ିବା ବେଳେ ଈଶ୍ୱର କହିଥିଲେ, ମାର୍ଟିନ ଅପେକ୍ଷା କରିବୁ, କାଲି ମୁଁ ତୋ ପାଖକୁ ଆସିବି। ମାର୍ଟିନ ଖୁସି ହୋଇଗଲା। ଦିନ ଯାଇ ରାତି ଆସିଲା, ହେଲେ ପ୍ରଭୁ ଆସିଲେ ନାହିଁ। ସ୍ନାନ ଶୌଚ ହୋଇ ପବିତ୍ର ନିଷ୍ଠାପର ମନରେ ରାତିରେ ପୁଣି ଥରେ ବାଇବେଲ ପଢ଼ିବା ବେଳେ
ଈଶ୍ୱର ସଂକେତ ଈଶ୍ୱର ସତେକି ତା'ର ପଛପଟେ ଥାଇ କହୁଛନ୍ତି, ମାର୍ଟିନ୍, ତୁ ଯେଉଁ ବିଗତ ଦିନରେ ଲୋକଙ୍କୁ ଖୁଆଇବାର ସେବା ଯତ୍ନର ପରାର୍ଥପରତାର ଉଦାହରଣ ଦେଖାଇଥିଲୁ, ସେଇଥିରେ ମୋର ଆସିବାର ଉପସ୍ଥିତି ଥିଲା। ସେହିପରି ଟୁ ଓଲ୍ଡ ମେନ୍ ଗପରେ ଏଫିମ୍ ଏବଂ ଏଲିସା ଦୁଇ ତୀର୍ଥଯାତ୍ରୀ ସାଥୀ ହୋଇ ତୀର୍ଥ କରିବାକୁ ଯିବାବେଳେ ବାଟରେ କୌଣସି କାରଣରୁ ଦୁହେଁ ବିଚ୍ଛେଦ ହୋଇଗଲେ। ଏଲିସା ଯେଉଁ ଘରକୁ ଯାଇଥିଲା, ସେହି ଘରର ଦୟନୀୟ ସ୍ଥିତି ଦେଖି ଅଟକି ଯାଇ ନିଜ ଖର୍ଚ୍ଚରେ ସେମାନଙ୍କୁ ସେବା ଯତ୍ନ କରି ସାଷ୍ଟାମ କରାଇ ଘରକୁ ଫେରିଆସିଲା। ହେଲେ ଏଫିମ୍ ତୀର୍ଥ ଜାଗାରେ ଏଲିସାକୁ ଦେଖି ପ୍ରାର୍ଥନା ସ୍ଥଳର ଲୋକଗହଳିରେ ଅନେକ ଖୋଜିଲା, ହେଲେ ପାଇଲା ନାହିଁ। 3 ଥର ସେ ଏଲିସାକୁ ସବା ଆଗରେ ଠିଆ ହୋଇଥିବାର ଦେଖିଥିଲା। ଭାବିଲା, ଏଲିସା ଆସିଲା କେମିତି? ଯଦି ଆସିଲା, ମୁଁ ଖୋଜିଲା ବେଳକୁ ଗାୟବ ହୋଇ ଯାଉଛି କେମିତି? ବୋଧେ ତା'ର ତୀର୍ଥ ଗୃହୀତ ହୋଇଛି ଈଶ୍ୱରଙ୍କ ଦ୍ୱାରା, ମୋର ହୋଇନାହିଁ। ଏମିତି ମନ ଦୁଃଖରେ ଥାଇ ଘର ବାହୁଡ଼ା ପରେ ଏଲିସା ଘରକୁ ଗଲା। ଏଲିସା କହିଲା, ଭାଇ, ମୁଁ ତୀର୍ଥ କରି ଯାଇପାରି ନଥିଲି। ଏଫିମ୍ ତୀର୍ଥସ୍ଥଳରେ ତାକୁ ଦେଖିଥିବା କଥା କହିଲା ନାହିଁ। ଏମିତି ଡବ୍ଲ୍ୟୁ.ବି. ଇଟ୍ସଙ୍କର ଦି ବ୍ୟାଲେଡ୍ ଅଫ୍ ଫାଦର ଗିଲିଗାନ୍ କବିତାରେ ଚର୍ଚ୍ଚର ପାଦ୍ରୀ ବୃଦ୍ଧ ଗିଲିଗାନ୍ ମହାମାରୀ ଏପିଡେମିକ୍ରେ ମରୁଥିବା ଲୋକଙ୍କର ମୃତ ସଂସ୍କାର କରି କରି ହାଲିଆ ହୋଇ ଆର୍ମଚେୟାରରେ ଶୋଇପଡ଼ିଥିଲେ। ହଠାତ୍ ନିଦ ଭାଙ୍ଗି ତାଙ୍କର ମନେ ପଡ଼ିଲା ଲୋକଟିର ମରିଥିବା କଥା, ତା'ର ସଂସ୍କାର ହେବାର କଥା। ଧଡ଼ପଡ଼ ହୋଇ ଉଠି ଲୋକ ଘରକୁ ଯାଆନ୍ତେ ମୃତ ଲୋକର ପତ୍ନୀ କହିଲା, ଫାଦର, ୟୁ କମ୍ ଏଗେନ୍? ଆପଣ ଆଉ ଥରେ କାହିଁକି ଆସିଲେ? ମୋ ସ୍ୱାମୀଙ୍କ କବରଖାନାରେ କବରଦାନ ସରିଗଲାଣି। ଭଗବାନ ଜଣେ ଆଞ୍ଜେଲଙ୍କୁ ଫାଦର ଗିଲିଗାନ୍ ରୂପରେ ପଠାଇ ମଲା ଲୋକଟିର ସଂସ୍କାର ସାରିଦେବା ଶୁଣି ଭାବିଲେ, ହେ ପ୍ରଭୁ, ତୁମକୁ ଅଶେଷ ଅଶେଷ ଧନ୍ୟବାଦ। ଇଂରାଜୀରେ କଥା ଅଛି, ଗଡ୍ ହେଲ୍ପସ୍ ଦେମ୍ ଦୋଜ୍ ହେଲ୍ପ ଦେମସେଲ୍ଭସ୍। ଯିଏ ନିଜକୁ ସାହାଯ୍ୟ କରନ୍ତି, ଭଗବାନ ତାକୁ ସାହାଯ୍ୟ କରନ୍ତି। ଟଲଷ୍ଟୟଙ୍କର 3ଟି ପ୍ରଶ୍ନ ଗପରେ ଜଣେ ରାଜାଙ୍କ ମନରେ ଉଦିତ 3ଟି ଅସମାହିତ ପ୍ରଶ୍ନଗୁଡ଼ିକୁ ସନ୍ନ୍ୟାସୀଙ୍କ ପାଖକୁ ଆସିଥିବା ରାଜାଙ୍କୁ ବୁଝାଇ ଦେଲେ କି, ଆପଣ ଯେତେ ସମୟ ମୋ ପାଖେ ରହି ମୋତେ ସାହାଯ୍ୟ ସହଯୋଗ କଲେ, ମୋତେ ଦୟାଭାବ ଦେଖାଇଲେ ଏବଂ ଆପଣଙ୍କୁ ମାରିବାକୁ ଛକି ରହିଥିବା ଲୋକର କ୍ଷତକୁ ସେବା ଶୁଶ୍ରୂଷା କଲେ, ସେହି ସମୟ ଥିଲା ଆପଣଙ୍କ ପାଇଁ ଶ୍ରେଷ୍ଠ ସମୟ। ମୁଁ ଥିଲି ଆପଣଙ୍କ ପାଇଁ ସର୍ବୋତ୍ତମ ଲୋକ। ମୋତେ ମୋ କାମରେ ଏବଂ ରୋଗୀ ଲୋକଟିର ସେବା ସାହାଯ୍ୟର କାମଟି ଥିଲା ସର୍ବୋତ୍ତମ କାମ। ରାଜା ଖୁସି ହୋଇ ଫେରିଲେ। ମୂଲ୍ୟବୋଧ ଏବଂ ସଦ୍ଗୁଣାବଳୀର ଏସବୁ ପ୍ରାୟୋଗିକ ବ୍ୟାବହାରିକ ଦାର୍ଶନିକ ଶାଖା ତୃତୀୟର ସୁନ୍ଦର ନିଦର୍ଶନ, ଯେଉଁଥିରେ ଶ୍ରଦ୍ଧା, ନିଷ୍ଠା, ତ୍ୟାଗ, ଦୟା, ପରାର୍ଥପରତା, ଅନାବିଳମୟତା, ସନ୍ଦିଗ୍ଧ ଆଶାର ପୂରଣମୟତା, ଚରିତ୍ରବତ୍ତା, ସମ୍ବେଦନଶୀଳତା, ଦାନ ସବୁ ଏକତ୍ରିତ ଭରପୂର ହୋଇ ଦେଖାଯାଇଅଛି। ଇଂରାଜୀରେ କଥା ଅଛି, ଚରିତ୍ରବତ୍ତା ଘରୁ ପରିବାରରୁ ଆରମ୍ଭ ହୋଇଥାଏ। ଚ୍ୟାରିଟି ବିଗିନ୍ସ ଏଟ୍ ହୋମ୍। ପିଲା ମନରେ ସଦ୍ଗୁଣାବଳୀ ଭରିବା ଏବଂ ମୂଲ୍ୟବୋଧର ଚାହିଦା, ବୁଝାମଣାର ଅବବୋଧ ପିଲାଟିର ପରିବାର, ତା'ର ବାପା ମା ହିଁ ଆଗ ଶିକ୍ଷା ଦେଖାସୂତ୍ରରେ ଦେଇଥାନ୍ତି। କ୍ଷମା ବା ମାଫ କରିଦେବାର ସଦ୍ଗୁଣ ବା ଭର୍ଚ୍ୟୁ ଆମେ ପଲ୍ଲୀକବି ନନ୍ଦକିଶୋର ବଳଙ୍କର ଶର୍ମିଷ୍ଠା ନାମକ କାବ୍ୟର କ୍ଷମା କବିତାରୁ ସ୍ପଷ୍ଟ ରୂପେ ପାଇଥାଉ। ଶର୍ମିଷ୍ଠା ଦେବଯାନୀ ମହାଭାରତର 2 ଚରିତ୍ର, ଦୈତ୍ୟରାଜା ବୃଷପର୍ବା ଏବଂ ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟଙ୍କର ଯଥାକ୍ରମେ ଝିଅ। ଦୁହେଁ ସାଙ୍ଗ ଏକଦା ଜଙ୍ଗଲର ସରୋବରକୁ ଗାଧୋଇବାକୁ ଯାଇଥିବା ବେଳେ ମଘବା ବା ଇନ୍ଦ୍ର ପବନକୁ ପଠାଇ ଦୁହିଁଙ୍କର ଲୁଗାକୁ ଏପଟ ସେପଟ କରିଦେଇଥିଲେ। ଭୁଲବଶତଃ ଶୁକ୍ରାଚାର୍ଯ୍ୟଙ୍କ ଝିଅ ଦେବଯାନୀ ବୃଷପର୍ବାଙ୍କ ଝିଅର ରଜା ପୋଷାକ ଶର୍ମିଷ୍ଠାଙ୍କର ଲୁଗା ପିନ୍ଧି ପକାନ୍ତେ ଶର୍ମିଷ୍ଠା ରଜା ଝିଅ ରାଗି ଦେବଯାନୀଙ୍କୁ କୂଅରେ ପକାଇ ଚାଲିଆସିଲେ। ନହୁଷ ନନ୍ଦନ ଯଯାତି ଦେବଯାନୀଙ୍କୁ ଉଦ୍ଧାର କରିଥିଲେ। ଦେବଯାନୀ କ୍ରୋଧରେ ବାପାଙ୍କୁ ଯାଇ କହିଲେ, ଆପଣ ନିଜ ସଞ୍ଜୀବନୀ ମନ୍ତ୍ର ବଳରେ ଅନେକ ଥର ବୃଷପର୍ବାଙ୍କର ଉପକାର କରିଥିଲେ, ହେଲେ ତାଙ୍କ ଝିଅ ମୋତେ କୂଅରେ ପକାଇ ଦେଇ ଆସିଲା। ମୁଁ ତାକୁ ଅଭିଶାପ ଦେଉଛି। ମୁଁ ବାହା ହୋଇ ଶାଶୁଘରକୁ ଗଲାବେଳେ ଶର୍ମିଷ୍ଠା ମୋର ଚାକରାଣୀ ହୋଇ ସାଥିରେ ଯିବ। ବୃଷପର୍ବା ଝିଅର ଦୋଷ ପାଇଁ ଶୁକ୍ରାଚାର୍ଯ୍ୟଙ୍କ ପାଖକୁ କ୍ଷମା ମାଗିବାକୁ ଆସିଲେ। ବାପା ଶୁକ୍ର ଝିଅ ଦେବଯାନୀଙ୍କୁ କ୍ଷମାର ମହତ୍ତ୍ୱ ଓ ମୂଲ୍ୟବୋଧ ସମ୍ବନ୍ଧରେ ବୁଝାଇ କହିଛନ୍ତି, ଯେହୁ କ୍ଷମା ଗୁଣେ ପର ତିରସ୍କାର ଉପେକ୍ଷା କରଇ ଭବେ, ଏଇ ଚରାଚର ବ୍ରହ୍ମାଣ୍ଡ ଆୟତ ହୋଇ ତାହାର ଲବେ। ଅଶ୍ୱରଶ୍ମଗ୍ରାହୀ
ଅଶ୍ୱରଶ୍ମିଗ୍ରାହୀ ସାଧୁ ସମାଜରେ ପ୍ରକୃତ ସାରଥି ନୁହେଁ। ଅଶ୍ୱସମ ଉତ୍ତେଜିତ କ୍ରୋଧେ ଜିଣେ ଯେହୁ ସେ ସାରଥି ହୁଏ। ପ୍ରବଳ ରୋଷାଗ୍ନି ପରେ କ୍ଷମା ବାରି ସେଚନ କରି ଯେ ପାରେ। ଜୟୀ ହୁଏ ସେହି ସ୍ଥାବର ଜଙ୍ଗମ ପୂର୍ଣ୍ଣ ଏହି ବସୁଧାରେ। ପର କୁକର୍ମରେ ପର ସିନା ଦୋଷୀ ଭୁଞ୍ଜିବ ସେ ପାପ ଫଳ। ତାହା ଅପରାଧେ ତୋ ଅନ୍ତର କିମ୍ପା ହେବ କୋପେ ଜର ଜର। ଭୁଜଙ୍ଗ ନିର୍ମକ ତେଜିଲା ପରାଏ କରେ ଯେ କ୍ରୋଧ ବର୍ଜନ। ଜିତେନ୍ଦ୍ରିୟ ବୋଲି ସେହି ମହାଜନେ ପୂଜନ୍ତି ଜଗତ ଜନ। ବିଜ୍ଞ ଜନେ କେବେ କ୍ରୁଦ୍ଧ ନ ହୁଅନ୍ତି କ୍ଷମା ଧୈର୍ଯ୍ୟେ ବିଭୂଷିତ। ତିତିକ୍ଷା ସ୍ୱର୍ଗୀୟ କ୍ରୋଧ ନାରକୀୟ ସ୍ଥିର କର ସୁତା ଚିତ୍ତ। କ୍ଷମା କଲେ ଝିଅ କ୍ଷମା ତ ମିଳଇ କ୍ଷମାର ନ ମିଳେ ଅନ୍ତ। କ୍ଷମାର ଗ୍ରହୀତା କ୍ଷମାଦାତା ଦୁହେଁ ଏ ଭୁବନେ ଭାଗ୍ୟବନ୍ତ। କହିବା ଲୋକ ତ ମହତ ନୁହଁଇ ମହତ ସହିବା ଜନ। ସହିଷ୍ଣୁତାହୀନ ବାଳକ ବାଳିକା ହୁଅନ୍ତି କ୍ରୋଧେ ଅଜ୍ଞାନ। ମାନବୀୟ ମୂଲ୍ୟବୋଧ ଉନ୍ନତି ଜନିତ ଏ ବ୍ୟାଖ୍ୟା କ୍ଷମାତତ୍ତ୍ୱର ବିଶ୍ଳେଷଣ ଜଡ଼ିଆରେ। ତିନି ତୁଣ୍ଡରେ ଛେଳି କୁକୁରରେ ପରିଣତ ହେବାରେ ମାନବୀୟ ମୂଲ୍ୟବୋଧ ନାହିଁ। ଏହି ମର୍ମରେ ତପସ୍ୱିନୀ କାବ୍ୟରେ କଥିତ ହୋଇଛି। ମିଥ୍ୟା କଥା ଯେବେ ପ୍ରଜାଏ କହିବେ ମେଳ ହୋଇ ସତ ସତ। ମିଥ୍ୟା ଜାଣି ଜାଣି ତାଙ୍କୁ ମାନି ମାନି ବୋଲାଯାଏ ସତ ସତ। ମାନବୀୟ ମୂଲ୍ୟବୋଧ ପ୍ରତିଷ୍ଠାରେ ସମାଜ ସମୂହର ଚାହିଦା ବେଶୀ ଥାଏ। ହେଲେ ସମାଜରେ ଦେଖାଯାଇଥାଏ ଓଲଟା ପ୍ରତିକ୍ରିୟା। ଯଥା କିମ୍ପା ନ କହିବ ଦେଇଛି ଦଇବ ତାମୁଖେ ଅମୃତ ଢାଳି। ପରର ବିପତ୍ତି ଦେଖିଲେ ସମ୍ପଦଶାଳୀଏ ମାରନ୍ତି ତାଳି। ଅନ୍ୟର ଦୁଃଖରେ ସମବେଦନା ଦୂରେ ଥାଉ ବରଂ ସମାଲୋଚନା ପାଟିକୁ ଆଗ ଚାଲିଆସେ। ବାଜେ କଥା ମଣିଷ କହିଥାଏ। ଐଶ୍ୱର୍ଯ୍ୟ ମୂଲ୍ୟବୋଧର କଥା କବିତାରେ ଏମିତି ଅଛି। ଈଶ୍ୱର ଦୟା ଆହା କିବା ଉଦାର। ଲଘୁ କରଇ ଦୁଃଖୀ ହୃଦୟ ଭାର। ଜନମାୟ ସନ୍ତୋଷ ମନୁଷ୍ୟ ମନେ ମଣ୍ଡଇ ହୃଦ ରାଜ୍ୟ ଶାନ୍ତି ରତନେ। ନିର୍ବାସିତର ବିଳାପ କବି ମଧୁସୂଦନ ରାଓ। ମଣିଷର ପିତୁଳା ପୁତୁଳା ବା ପ୍ରତିମା ମୂର୍ତ୍ତି ପୂଜା ଐଶ୍ୱର୍ଯ୍ୟ ମୂଲ୍ୟବୋଧକୁ ବିପନ୍ନ କରୁଅଛି। କାରଣ କୋରାନରେ ଖୋଦା କହିଛନ୍ତି ହେ ସମକକ୍ଷକାରୀ ମୁଶ୍ରିକ ମଣିଷ ତୁମେ ଜାଣି ଶୁଣିକି ମୋର ବରାବର ବାଲା ଠଉରାଅ ନାହିଁ। ମୋ ସହିତ ସମାନ କରାଇ ଆଉ ଦ୍ୱିତୀୟ ଖୋଦାକୁ ଗଢ଼ି ପ୍ରଭୁ ମାନି ପୂଜା କର ନାହିଁ। ଯଦି କରିବ ତେବେ ଜହେନ୍ନୁମ ଦୋଜଖ ବା ନର୍କରେ ନିର୍ଦ୍ଦୟ ବ୍ୟବହାର ସହିତ ଫୋପାଡ଼ି ଦିଆଯିବ ଯନ୍ତ୍ରଣା ଦେବାକାରୀ ଦେବଦୂତମାନଙ୍କ ଦ୍ୱାରା। ଅଲ୍ଲାହର ସତ୍ୟ ସଂକଳ୍ପ। ଅଲ୍ଲାହ ସଂକଳ୍ପ ଭଙ୍ଗକାରୀ କଦାପି ନୁହେଁ। ତୁମେ ମଣିଷମାନେ ଅପେକ୍ଷା କର ବଳେ ଜାଣିଯିବ। ଶାସ୍ତି ପାଇବା ପାଇଁ ଚଞ୍ଚଳ ହୁଅ ନା। ମୋର ଅଲ୍ଲାହର ସବୁକିଛି ସମୟ ନିରୂପିତ ନିର୍ଦ୍ଦିଷ୍ଟ। ସମୟ ସରିଗଲେ ଗୋଟିଏ ମିନିଟ ମଧ୍ୟ ଆଗପଛ ହେବ ନାହିଁ। ପ୍ରତିମା ପୂଜାର ବ୍ୟର୍ଥତା ଜଣାଇ ପଣ୍ଡିତ ଗୋଦାବରୀଶ ମିଶ୍ର ତାଙ୍କ ରଚିତ ନାସ୍ତିକର ଭକ୍ତି ନାମକ କବିତାରେ କହିଛନ୍ତି କାଠେ ଗଢ଼ା ଜଗନ୍ନାଥ ନ ଅଛି ଜୀବନ ନ ଦେଇ ପାରିବେ କାରେ ଧନ ମାନ ଜନ। ସେ ଅଟେ ନିର୍ଜୀବ ଦେବ ଗଢ଼ା ନର ହାତେ ଭାଙ୍ଗିଯିବ ପାଇଲେ ଅଳପ ଆଘାତେ। ମାୟାଧର ମାନସିଂହ ତାଙ୍କର ଦେବପୂଜା କବିତାରେ କହିଛନ୍ତି ପୁରୋହିତ ଶୁଦ୍ଧ ପୂତ ହୋଇ ଦେଉଳରେ କାହା ପୂଜା କର ହେ। ସୃଷ୍ଟି ଯାର ଉଦାର ଆଲୋକ ସେ ଦିଅଁ କି ଅନ୍ଧକାରେ ରହେ। ଅନ୍ଧକାରେ ଆଖି ବୁଜି ତାକୁ ଦେଖିବାରେ କିମ୍ପା ଏ ପ୍ରୟାସ। ଆଖି ମେଲି ଦେଖନା ଆଲୋକେ କି ସୁନ୍ଦର ତାହାର ପ୍ରକାଶ। ଅନ୍ତରରୁ ଅନ୍ତରୀକ୍ଷେ ବ୍ୟାପୀ ବିରାଜିତ ଯେ ଭୁବନେଶ୍ୱର। କ୍ଷୁଦ୍ର ରୁଗ୍ଣ ଅନ୍ଧକାର ଗୃହେ ତାର କିମ୍ପା ପୂଜା କର। ଏବେ କାଠ ପଥର ନ ପୂଜି ଆସ ପୂଜ ଜୀବନ୍ତ ଦେବତା। ଏଇ ଜୀବନ୍ତ ଦେବତା ମାନେ ଆଲ୍ଲାହ ଖୋଦା। ମଣିଷ ପିତୁଳା ପୂଜା କରି ଧର୍ମର ମୂଲ୍ୟବୋଧକୁ ବିଗାଡ଼ି ଦେଇଛି। ଏହାକୁ ଅତୀତରେ ଚିନ୍ତା କରି ପୈଗମ୍ବର ଇବ୍ରାହିମ ବାବିଲୋନ ବା କୋରାନ ବଚନର ବିବାବିଲା ସହରରେ ଜିକୁରାତରେ ଥିବା ମୂର୍ତ୍ତିମାନଙ୍କୁ ଭଙ୍ଗାଭଙ୍ଗି କରି ଦେଇଥିଲେ। ଚନ୍ଦ୍ର ସୂର୍ଯ୍ୟ ତାରା ଡୁବନ୍ତ ବସ୍ତୁମାନଙ୍କୁ ସେ ପ୍ରଭୁ ବୋଲି ମାନିନଥିଲେ ବୋଲି ନେବୁଚାଦ ନେଜାର ଓରଫ ନମରୁଦ ତାଙ୍କୁ ଜଳନ୍ତା ନିଆଁରେ ଫୋପାଡ଼ି ଦେଇଥିଲା। ବାପା ଆଜର ଯିଏକି ଅବିଶ୍ୱାସୀ କାଫିର ଥିଲେ ତାଙ୍କୁ ନିଜ ପାଖରୁ ତଡ଼ି ଦେଇଥିଲେ। ପଥର ପିଟି ମାରିବାକୁ ଧମକ ବି ଦେଇଥିଲେ। କୋରାନରେ ବର୍ଣ୍ଣନା ଅଛି 17 ଭାଗ ଦେଖନ୍ତୁ। ତଥାପି ମଣିଷର ବୁତ ପରସ୍ତିଶ ବା ମୂର୍ତ୍ତି ପୂଜା ଧର୍ମୀୟ ମୂଲ୍ୟବୋଧରେ ଆଜି ପର୍ଯ୍ୟନ୍ତ ବଳବତ୍ତର ଅଛି। ଏଥିପାଇଁ ମୂର୍ତ୍ତି ତିଆରି କରି ପୂଜା କରି ପୁଣି ପାଣିରେ ବିସର୍ଜନ କରି ବୃଥା ପରିଶ୍ରମ କରୁଛି। ସତେକି
ପିଲାଙ୍କର କଣ୍ଢେଇ ଖେଳ। ମୂଲ୍ୟହୀନ କାମ। ମଲା ପରେ ଏଭଳି କାମ ପାଇଁ ଅଜସ୍ର ଶାସ୍ତି ଭୋଗର ଭୟ ଖୋଦା କୋରାନରେ ଦେଇଛନ୍ତି। ଆଲ୍ଲାହଙ୍କର କୁୱତ ବା ତାକତରେ କୟାମତର ବିଚାର ଦିବସରେ ଏଭଳି ହାତଗଢ଼ା ଯେତେ ମୂର୍ତ୍ତି ସଂସାରର ଯେଉଁଠି ଯେଉଁଠି ତିଆରି ହୋଇ ବିଭିନ୍ନ ନାମ ଧରି ଲୋକଙ୍କ ଦ୍ୱାରା ପୂଜିତ ହେଉଛନ୍ତି, ସେମାନେ ଜୀବନ୍ତ ହୋଇ ପୂଜାକାରୀ ମଣିଷ ବିରୁଦ୍ଧରେ ସାକ୍ଷୀ ଦେବେ। କୋରାନ ଦେଖନ୍ତୁ, ଆଲ୍ଲାହ କହିଛନ୍ତି, ପୁଣି କହିଛନ୍ତି ଏହି କୋରାନ ଜରିଆରେ ମଣିଷ ବିରୁଦ୍ଧରେ, ହେ ମୋର ବିଶ୍ୱସ୍ତ ମଣିଷ, ତୁ ଜିହାଦ ବା ଧର୍ମଯୁଦ୍ଧ କର। ମଣିଷକୁ ଭଲ କଥା କୁହ, ମନ୍ଦ କଥାରୁ ଅଟକାଅ। ଯିଏ ମୂଲ୍ୟବୋଧ ପ୍ରେମୀ, ବିଚାରବନ୍ତ ମଣିଷ, ବିବେକୀ ବ୍ୟକ୍ତି, ଏଭଳି ମଣିଷ ଅବଶ୍ୟ ଭାବିବ, କୋରାନ ଆତ୍ମା ରୋଗର ଚିକିତ୍ସକ ଗ୍ରନ୍ଥ। ଏହାକୁ ମଣିଷ ଘୃଣା ନ କରି ଆପଣେଇ ନେଲେ ମୋର କ୍ରୋଧରୁ ବର୍ତ୍ତିବ, ନହେଲେ ନର୍କଦଣ୍ଡ ନିଶ୍ଚୟ ଭୋଗିବ। ମୂଲ୍ୟବୋଧ ବିଚାରରେ ମଣିଷ ଅବିବେକୀ ନ ହେଉ, ପ୍ରକୃତ ଦର୍ଶନକୁ ଦେଖୁ। ରାମକୃଷ୍ଣ ପାଢ଼ୀଙ୍କର ହୃଦୟତୀର୍ଥ ନାମକ କବିତାରେ ଅଛି, ହାୟରେ ମୂର୍ଖ ଜୀବ, ସାରା ବିଶ୍ୱର ପଥଘାଟଠାରେ ମିଛେ ଖୋଜ ସିନା ଶିବ। ନାହିଁ ସେ ଦୀପ ଓ ଧୂଆଁର ଗନ୍ଧେ, ଧର୍ମ ମତର ଦ୍ୱିଧା ଓ ଦ୍ୱନ୍ଦ୍ୱେ। ନାହିଁ କାହିଁ ଜଳେ ସ୍ଥଳେ, ସେ ଯେ ମାନବର ହୃଦୟ ଦେବତା, ରହିଛି ପ୍ରାଣର ତଳେ। ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ ତାଙ୍କର ଶିବରାତ୍ରି ନାମକ କବିତାରେ କହିଛନ୍ତି, ଦୂରେ ଦେବାଳୟେ ଯିବା ନାହିଁ ପ୍ରୟୋଜନ, ନିଜ ଅଭ୍ୟନ୍ତର ଦେଖ ଫେଡ଼ିଣ ନୟନ। ହୃଦ କପିଳାସେ ତୋର ବହେ ପ୍ରେମଝର, ବିଜେ କରିଛନ୍ତି ତହିଁ ସ୍ୱୟମ୍ଭୁ ଶଙ୍କର। ଏ ଶଙ୍କର ସଙ୍କଟ ହରଣକାରୀ, ସାରା ଜଗତର ଜଣେ ମାତ୍ର ଆଲ୍ଲାହ। ଫିଲୋସଫି ଦର୍ଶନଶାସ୍ତ୍ରର ମୂଲ୍ୟବୋଧ ଅଧ୍ୟୟନର ଏହା ହିଁ ପ୍ରକୃତ ସ୍ଥିତି। ପରୋପକାରାୟ ସ୍ୱର୍ଗାୟ ର ମାନେ ମାୟାଧର ମାନସିଂହଙ୍କର ମହାଦାନ ନାମକ କବିତାରେ ଦୁଃଖୀ ଭୋକିଲା ପ୍ରାଣ, ପ୍ରକୃତ ଦୁଃଖୀ ଭୋକିଲାକୁ ରାସ୍ତା କଡ଼ରେ ଭିକ ମାଗି ଖାଦ୍ୟ ଆଣି ଯାଉଥିବା ଭିକାରୀଟି, ଖାଦ୍ୟ ପାଇ ନଥିବା, ମୁହଁ ଶୁଖାଇ ରାସ୍ତା ପାର୍ଶ୍ୱରେ ବସିଥିବା ଆଉ ଜଣେ ଭୋକିଲା ଭିକାରୀକୁ ନିଜ ମାଗି ଆଣିଥିବା ଖାଦ୍ୟକୁ ଦୁଇ ଭାଗରେ ବାଣ୍ଟି ମହାଦାନର ନାୟକ ଖାଲି ହୋଇନାହିଁ, ଦର୍ଶନଶାସ୍ତ୍ରର ତୃତୀୟ ଶାଖାର ଷ୍ଟଡି ଅଫ୍ ଭ୍ୟାଲ୍ୟୁର ଖେତାବଧାରୀ ହୋଇପାରିଛି। ଏଇମିତି ଦର୍ଶନଶାସ୍ତ୍ର ଫିଲୋସଫିରେ ମୂଲ୍ୟବୋଧ ବା ଭ୍ୟାଲ୍ୟୁଜର ପ୍ରାୟୋଗିକ ଭୂମିକା।